ଆଜ୍ଞା, ମୋର ଓଡ଼ିଶାବାସୀ, ମାସକୁ ବିଧାୟକଙ୍କର ଦରମା 3.5 ଲକ୍ଷ, ଦିନକୁ ପଇଲା 12-13 ହଜାର, ତଥାପି ସେମାନେ ସନ୍ତୁଷ୍ଟ ନାହାନ୍ତି। ଆମ ସମବାୟ ମନ୍ତ୍ରୀ କହୁଛନ୍ତି ସେତିକି ଯଥେଷ୍ଟ ନୁହଁ। ଟିକେ ଦେଖନ୍ତୁ, ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। 3.5 ଲକ୍ଷ ଦରମାରେ ସନ୍ତୁଷ୍ଟ ନୁହନ୍ତି ବିଧାୟକ। ସମବାୟ ମନ୍ତ୍ରୀ କହିଲେ, ବେଶୀ ନୁହେଁ, 3.5 ଗୁଣା ଦରମା। ଦିନକୁ ଜମାରୁ ପଡୁଛି ମାତ୍ର 11 ହଜାର। ଏତିକି ଟଙ୍କାରେ କଣ କରିବ ଜଣେ ବିଧାୟକ? ଲକ୍ଷେ ଟଙ୍କାରୁ ଏକାଥରେ ବିଧାୟକଙ୍କ ଦରମା 3 ଲକ୍ଷ 45 ହଜାରକୁ ବୃଦ୍ଧି ପାଇଛି। ଆଉ ସେଥିରେ ମୋବାଇଲ ସହ ବହି କିଣା ଖର୍ଚ୍ଚ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏହାରି ଭିତରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଯାହାକୁ ନେଇ ଏବେ ସାଧାରଣରେ ଖୁବ୍ ଆଲୋଚନା ଆରମ୍ଭ ହୋଇଛି। ସେ ବିଧାୟକ ଦବ କେଉଁଠୁ ଆଣିକି? ତେଣୁ ଏଇ ଯେଉଁଟା ହେଇଛି, ଇଏ ବି ବେଶୀ ହେଇନି। 3.5 ଲକ୍ଷ ଟଙ୍କା ଦରମା, ଦିନକୁ ଆପଣ 3 ଲକ୍ଷ 12 ହଜାର ପଡ଼ିଲା। 12-13 ହଜାର ଟଙ୍କାରେ ସେ ମାସକୁ କ'ଣ ସେ କରିବ? ଯୋଉ 10-12 ହଜାର, ଗୋଟେ ଗୋଟେ ସିଜିନରେ ଯେଉଁ ସେ ପୂଜା ଭଲ ମନ୍ଦ ହେଉଛି, ସେ ତ 4 ମାସ ଦରମା ଗୋଟେ ସିଜିନରେ ପଳେଇବ 8 ଦିନରେ। ତୁ ତ ଶଳା ଦେଖାଯାଉଛୁ ଚୋରୁଟା ଭଳିଆ, ତଥାପି ତମର 3.5 ଲକ୍ଷ ଟଙ୍କା ମାସକୁ ହଉନି। ଆଉ ଫେରେ କେତେ ଟଙ୍କା ତମର ଦରକାର?